ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଆମେ ଗତ ଭିଡ଼ିଓରେ ସଂଖ୍ୟାଗୁଡ଼ିକ ଉପରେ ଆଧାରିତ ସମ୍ଭାବ୍ୟତାର ଉଦାହରଣ ଦେଖିଥିଲେ ଆଜି ଆମେ ଏହି ଭିଡ଼ିଓରେ ସମ୍ଭାବ୍ୟତା ଉପରେ ଆଧାରିତ ଉଦାହରଣ ତଥା ଏହି ସମ୍ପର୍କିତ ଭୁଲ ଭଟକାକୁ ବୁଝିବା ବିବେକ ପାଖରେ ଏକ ବ୍ୟାଗ୍ରେ କେବଳ ନାଲି ଏବଂ ନୀଳ ରଙ୍ଗର କାଚ ଗୁଲି ଅଛି ଯଦି ନାଲି ଏବଂ ନୀଳକାଚଗୁଲିର ସଂଖ୍ୟା କ୍ରମଶଃ ବାର ଏବଂ ଅଠର ହୋଇଥିବ ତେବେ କ'ଣ ଆପଣ ନାଲି କାଚଗୁଲି ବାହାର କରିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବେ ପ୍ରଶ୍ନର ସମାଧାନ କରିବା ପାଇଁ ଭିଡ଼ିଓକୁ ଅଟକାନ୍ତୁ ଏବଂ ନିଜ ଉତ୍ତରକୁ ମିଳାଇ ଦିଅନ୍ତୁ ଦିଆଯାଇଛି ଯେ ନାଲି ଏବଂ ନୀଳକାଚଗୁଲିର ସଂଖ୍ୟା କ୍ରମଶଃ ବାର ଏବଂ ଅଠର ଯାହାର ଯୋଗଫଳ ସମସ୍ତ ଫଳାଫଳ ସଂଖ୍ୟା ସହ ସମାନ ଅର୍ଥାତ୍ କହିପାରିବା ଯେ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ତିରିଶ ହେବ ଯେମିତିକି ଆମେ ସମ୍ଭାବ୍ୟତା ଜାଣିବାର ସୂତ୍ର ପଢ଼ିସାରିଛେ ଯେଉଁଠି ଘଟଣା ଇ ଅର୍ଥାତ୍ ନାଲି କାଚଗୁଲିର ଅନୁକୂଳ ଫଳାଫଳ ସଂଖ୍ୟା ବାର ଏଣୁ ସୂତ୍ରରେ ଅନୁକୂଳ ଫଳାଫଳ ସଂଖ୍ୟା ମୋଟ ବାର ଏବଂ ପରୀକ୍ଷଣର ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା ତିରିଶ ଅଟେ ଯାହାକୁ ସମାଧାନ କଲେ ନାଲି କାଚଗୁଲିର ସମ୍ଭାବ୍ୟତା ଦୁଇ ବିଭକ୍ତ ପାଞ୍ଚ ମିଳିବ ଏଣୁ କହିପାରିବା ଯେ ନାଲି କାଚଗୁଲି ପାଇବାର ସମ୍ଭାବ୍ୟତା ଦୁଇ ବିଭକ୍ତ ପାଞ୍ଚ ଅଟେ ଆସନ୍ତୁ ଏକ ଭ୍ରାନ୍ତ ଧାରଣା ଉପରେ ଚର୍ଚ୍ଚା କରିବା ଜଣେ ଶିକ୍ଷୟିତ୍ରୀ ଶ୍ରେଣୀରେ ଏହି ପ୍ରଶ୍ନ ପଚାରନ୍ତି ଯଦି କୌଣସି ଘଟଣା ଘଟିବାର ସମ୍ଭାବ୍ୟତା ଶୂନ ଦଶମିକ ତିନି ତେବେ ସେ ଘଟଣା ନ ଘଟିବାର ସମ୍ଭାବ୍ୟତା କେତେ ହେବ ସୋନିକା ଏବଂ ଚାରୁ କ୍ରମଶଃ ପ୍ରଥମ ଓ ଦ୍ୱିତୀୟ ବିକଳ୍ପ ବାଛିଛନ୍ତି ଋଣାତ୍ମକ ଶୂନ ଦଶମିକ ତିନି ଶୂନ ଦଶମିକ ସାତ କ'ଣ ଆପଣ କହିପାରିବେ କି କାହାର ଉତ୍ତର ଠିକ୍ ଏବଂ କାହିଁକି সোনিকা অনুসাৰে কোনো ঘটনা নঘটিবাৰ সম্ভাৱ্যতা তাহ ঘটিবতাৰ বিপৰীত হু তু ঋণাৎক শূন্য দশমিক তিনি কু তিনি দশমিক শূনৰ বিপৰীত ভাৱে যাকি এক ভূল উত্তৰ যিহেতু সম্ভাৱ্যতা সবুবে শূন ৰু একে অৰ্থাৎ তাহ ঋণাৎক হৈ পাৰিব নাহু বড় হৈ পাৰিব নাহি ଆସନ୍ତୁ ଏବେ ଦେଖିବା ଚାରୁ କିପରି ଏହି ପ୍ରଶ୍ନର ସମାଧାନ କଲେ ଚାରୁଙ୍କ ଅନୁସାରେ ଘଟଣା ଘଟିବାର ଏବଂ ନ ଘଟିବାର ସମ୍ଭାବ୍ୟତାର ଯୋଗଫଳ ଏକେ ହୁଏ ଏହି ପ୍ରଶ୍ନରେ ଆମକୁ ଘଟଣା ଘଟିବାର ସମ୍ଭାବ୍ୟତା ଶୂନ ଦଶମିକ ତିନି ଦିଆଯାଇଛି ଏଣୁ ଘଟଣା ନ ଘଟିବାର ସମ୍ଭାବ୍ୟତା ଶୂନ ଦଶମିକ ସାତ ହେବ ଚାରୁଙ୍କ ଉତ୍ତର ଠିକ୍ ଉତ୍ତର এই ভিডিঅ'ৰে আমি সম্ভাৱ্যতা সৈতে জড়িত ভ্ৰান্ত ধাৰণা গুড়িক দেখিলে